ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ପାରା ସବୁ ଅଲରେଡ଼ି ଖୋଲା ହେଇଗଲେ। ଦେଖନ୍ତୁ ଭାଇମାନେ, ଇଏ ରହିଲା, ସବୁ ପାରା ଖୋଲା ହେଇଗଲେ। ରୋହିତ, ଇଏ ତାର ସାନ ଭାଇ ରୋନିତି। ଭାଇମାନେ, ପାରା ସବୁ ମାଟି ଖାଉଛନ୍ତି। ଖାଇସାରନ୍ତୁ, ପାରାଙ୍କୁ ଖାଇବାକୁ ଦେବା। ବୁଲି ସାରନ୍ତୁ, ପାରାଙ୍କୁ ଖାଇବାକୁ ଦେବା। ଦେଖନ୍ତୁ ଭାଇମାନେ, ଦେଖିପାରୁଥିବେ, ପାରାଙ୍କ ପାଇଁ ଖାଇବା ରେଡ଼ି ହେଇଗଲା। ଆଉ ଗୋଟେ ଏପଟ ଭାଇମାନେ ଦେଇଦେବା, ଦୁଇଟା ଟ୍ରେ ଦେଇଦେବା। ଆସ ଆସ, ଆ ଆ ଆ ଆ ଆ ଆ ଆ ଆ ଆ ଆସ। ଭାଇମାନେ, ଆଜିର ଟପିକ୍ ହେଉଛି ପାରାଙ୍କୁ ଭ୍ୟାକ୍ସିନ୍ କରିବା ପୂର୍ବରୁ କେମିତି କ'ଣ ପାରାଙ୍କୁ ରେଡ଼ି କରିକି ଭ୍ୟାକ୍ସିନ୍ କରିବା। ଏମାନେ ସେଇଟା ହେଉଛି ମେନ୍, କେମିତି କ'ଣ ପାରାଙ୍କୁ ଫିଟ୍ କରିକି 7 ଦିନ ପୂର୍ବରୁ କେମିତି କ'ଣ ଭ୍ୟାକ୍ସିନ୍ କରିବା। ଦେଖନ୍ତୁ, ପାରାମାନେ ଅଲରେଡ଼ି ଅଧା ଖାଇସାରିଲେଣି। କାରଣ ଗୋଟେ ପାଣିରେ ଗୋଟେ ଦିଆହେବ ଭ୍ୟାକ୍ସିନ୍ କରିବା 7 ଦିନ ପୂର୍ବରୁ। ଏଇ ଦୁଇଟା ଜିନିଷ ଦେଖନ୍ତୁ, ଏଇଟା ହେଉଛି ଲେକ୍ସିନ୍ ପାଉଡ଼ର, ଏଇଟା ହେଉଛି ଭିମେରାଲ୍। ଲେକ୍ସିନ୍ ପାଉଡ଼ର ଆଉ ଭିମେରାଲ୍ର କାମ ହେଉଛି, ଭିମେରାଲ୍ଟା ଯଦି ପାରା ଯଦି କେଉଁ ପାରା ୱିକ୍ ଥିବ ଭିତରେ, ଭିମେରାଲ୍ ତାକୁ ଷ୍ଟ୍ରଙ୍ଗ କରିବ। ଆଉ ଲେକ୍ସିନ୍ ପାଉଡ଼ର ଯଦି ପାରା ଯଦି କିଛି ବି ରୋଗ ଥିବ ଭିତରେ ଆମର, ଯେକୌଣସି ରୋଗ ଥାଉ, ସେ ଭ୍ୟାକ୍ସିନ୍ କରିବା ପୂର୍ବରୁ ଦିଆହେବ ଲେକ୍ସିନ୍ ପାଉଡ଼ର ଆଉ ଭିମେରାଲ୍। ଆଉ କେତେ କ'ଣ କ୍ୱାଣ୍ଟିଟି, ଚାଲନ୍ତୁ ପାଣିରେ ଦେଇକି ଆପଣଙ୍କୁ ଦେଖାଉଛି। ଭାଇମାନେ, ଦେଖିପାରୁଥିବେ, ଭିମେରାଲ୍ ମାନେ ମୁଁ 3 ଲିଟର ପାଣିରେ କରୁଛି। ପୁରା ଠିପିଏ ନେଇଯିବେ ଭିମେରାଲ୍। 3 ଲିଟର ପାଣିରେ ପୁରା ଠିପିଏ ନେଇଗଲେ, ମୁଁ ଟିକେ ଭାଇମାନେ ଟିକେ ନେଇଯିବା। ଠିପି ଗୋଟେ ଆଉ ଗୋଟେ ଅଧ ଠିପିଏ ଗୋଟେ ନେଇଗଲେ, ଭିମେରାଲ୍ ଫାଷ୍ଟ ଗଲା। ଭାଇମାନେ, ଏଇଟା ହେଉଛି ଆମର ଲେକ୍ସିନ୍ ପାଉଡ଼ର, ଯେଉଁଟାକି ପାରାଙ୍କୁ ଭିତରେ, ଦେହ ଭିତରେ ଯଦି କ'ଣ ରୋଗ ଥିବ, ପାରା କିଛି ୱିକ୍ ଫିକ୍ ଯାହା ଥିବେ, ଆଉ ଭିମେରାଲ୍ ସହିତ ଦେଲେ ପାରା ପୁରା ରେଡ଼ି ହେଇଯିବେ। ଆକୁ 3 ଲିଟର ପାଣିରେ 5ରୁ 6 ଚୁଟକି ନେଇଯିବେ। ଲୁଣ ଯେମିତି ନିଅନ୍ତି, ସେମିତି 6 ଚୁଟକି ନେଇଯିବେ। ମୋ ପାଖରେ କ୍ୟାମେରା ଧରିବାକୁ କେହି ନାହାନ୍ତି, ସୋ ମୁଁ ଟିକେ ଅନ୍ଦାଜରେ ନେଇଯାଉଛି। ନେଇଗଲି ଭାଇମାନେ, ପାଣି ପୁରା ଦେଇଦେବା। ପାଣି ଦେଇଦେବା ଭାଇମାନେ। ମାନେ ଏଇ ପ୍ୟାକେଟ୍କୁ ସବୁବେଳେ ବନ୍ଦ କରିକି ଘରେ ରଖିବେ, ନହେଲେ ଭାଡ଼ି ଭିତରେ ରଖିବେ। ଖୋଲା ରଖିଲେ ଭାଇମାନେ, ପ୍ୟାକେଟ୍ର ଦାମ୍ ଟିକେ ବହୁତ ଅଧିକା। ପ୍ୟାକେଟ୍ ମେଡ଼ିସିନ ଖରାପ ହେଇଯିବ, ନହେଲେ ଖରା ବାଜିଲେ କିଛିଟା କାମ ବି ଦେବ ନାହିଁ। ଆଉ ସବୁବେଳେ ଏୟାର ଟାଇଟ୍ ଡବାରେ ରଖିବେ। ତାକୁ ଭଲ କିନା ମିକ୍ସ କରିଦେବେ ପାଣିଟାକୁ। ସପ୍ତାହେ ଦେବେ। ସପ୍ତାହେ ପରେ ଆପଣ ଯାହା ବି ଭ୍ୟାକ୍ସିନ୍ କରୁଛନ୍ତି, ଇଞ୍ଜେକ୍ଟ କରିବେନି ପାରାଙ୍କୁ କେବେ ବି ଭୁଲରେ। ସବୁବେଳେ ଆଖିରେ ଦେବେ, ନହେଲେ ନାକରେ ଦେବେ। ଏମାନେ ଦେଖନ୍ତୁ, ଏମାନେ ପାରା ସବୁ ପାଣି ପିଇବାକୁ କେମିତି ହେଲେଣି ଦେଖନ୍ତୁ। ଖରା କେମିତି ହେଉଛି ଭାଇମାନେ। ନେଇକି ଦେଇଦେବା, ନେଇକି ଦେଇଦେବା ଭାଇମାନେ। ସବୁ ପିଇବେ, ଆରାମରେ ପିଇବେ, ବଢ଼ିଆରେ। ଦେଖିପାରୁଥିବେ ଭାଇମାନେ, ଦିଆ ହେଇଗଲା। ଆ ଆ ଆ ଆ ଆ ସେମାନେ ଦେଖିପାରୁଥିବେ, ଭଲ କିନା ଗୋଳେଇଦେବା। ଦେଖିପାରୁଥିବେ ଭାଇମାନେ, ପାଣି ପାରା ପିଇବା ଆରମ୍ଭ କରିଦେଲେ। ମାନେ ଆକୁ ଦେଲେ ରିଜନ୍ ହେଉଛି, ପାରାଙ୍କୁ ଏକରେ ତ ଭିତରେ ଯାହା ରୋଗ ଥିବ ସବୁ କଟିଯିବ ସପ୍ତାହେ ଭିତରେ। ଆଉ ଯେଉଁ ପାରା ବି ୱିକ୍ ଥିବ ଭିତରୁ, ସେଇ ପାରା ବି ଆମର ଠିକ୍ ହେଇଯିବ। ଆଉ ପାରାକୁ ଭାଇମାନେ ଅଛନ୍ତି, କହିବେ ଯୋଡ଼ି ମରା ପାରାଙ୍କୁ ଭ୍ୟାକ୍ସିନ୍ କରିବାନି। ଭାଇମାନେ, ଯୋଡ଼ି ମରା ପାରାଙ୍କୁ ଭ୍ୟାକ୍ସିନ୍ କଲେ କିଛି ବି ଅସୁବିଧା ନାହିଁ, କରିପାରିବେ। କେବଳ ପଠା ଯେଉଁ ଗୋଟେ କଲି, ଯେଉଁମାନେ ପଠା ମାନେ କଲି ମାରିନଥିବେ, ଏଡ଼ିକି ଏଡ଼ିକି ଛୁଆ, ମାନେ ଏଇ ସାଇଜ୍ ଛୁଆ, ତାଙ୍କୁ ଭ୍ୟାକ୍ସିନ୍ କେବେ ବି କରିବେ ନାହିଁ। ସେ ବଡ଼ ହେଲା ପରେ, 3-4 କଲି ଝାଡ଼ି ସାରିଲା ପରେ ଭ୍ୟାକ୍ସିନ୍ କରିବେ ଭାଇମାନେ। 3-4 କଲି ଝାଡ଼ି ସାରିଲା ପରେ ଭାଇମାନେ ଭ୍ୟାକ୍ସିନ୍ କରିବେ। ଟୋଟାଲି ବି କରିନହେଲେ ପଠାଙ୍କ ଉପରେ ମରିପାରନ୍ତି କିମ୍ବା ଆଉ କ'ଣ କିଛି ରୋଗ ହୋଇପାରେ। ସପ୍ତାହେ ପରେ, ଠିକ୍ ଆଜିଠୁ ଗଣିଦେବେ ସପ୍ତାହେ। ଯେବେ ସପ୍ତାହେ ହେବ, ସେଦିନ ରାତିରେ କରିବେ ଭ୍ୟାକ୍ସିନ୍। ପାରାଙ୍କୁ ଭ୍ୟାକ୍ସିନ୍ କଲାବେଳେ ସବୁବେଳେ ମନେ ରଖିବେ, ଥଣ୍ଡା ଟାଇମ୍ରେ ରାତି ବେଳେ କରିବେ। ଆଉ କରିସାରିଲା ପରେ ଭାଇମାନେ, 7 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍, ଫାଷ୍ଟ ପଏଣ୍ଟ ହେଉଛି ଆଣ୍ଟିବାୟୋଟିକ୍। ଆଉ ଖରାରେ ପାରାଙ୍କୁ ଟୋଟାଲି ଛାଡ଼ିବେନି। ସପ୍ତାହେରୁ 8 ଦିନ, 7ରୁ 8 ଦିନ ଟୋଟାଲି ପାରାକୁ ଖରାରେ ଦେବେନି କି ଆଣ୍ଟିବାୟୋଟିକ୍ କିଛି ଦେବେ ନାହିଁ। ନହେଲେ କିଛି ପାରାଙ୍କର ଫାଇଦା ହିଁ ହେବ ନାହିଁ। ଦେଖିପାରୁଥିବେ ଭାଇମାନେ, ଅଲରେଡ଼ି ଖାଇଲେଣି ସେପଟେ। ଦେଖନ୍ତୁ ଭାଇମାନେ, ମୁଁ ଏତିକି ଏଇଥିପାଇଁ କେବଳ ଭିଡ଼ିଓଟା ଆଜି କଲି। ମୁଁ କହିଲି ଭାଇମାନଙ୍କୁ ଟିକେ ଜଣାଇଦେବା, ଯେଉଁମାନେ ଭାଇମାନେ ନୂଆ ଷ୍ଟକ୍ କରୁଛନ୍ତି। ଯେଉଁମାନେ ତ ପୁରୁଣା କରିଥିବେ ଭାଇମାନେ, ସେମାନେ ଜାଣିଥିବେ। ମୁଁ ତଥାପି କହିଲି ଭାଇମାନଙ୍କୁ ଜଣାଇଦେବା। ଦେଖନ୍ତୁ ଭାଇମାନେ। ମାନେ ସପ୍ତାହେ ଦେବେ ସେ, ସପ୍ତାହେ ଦେବେ। ଦିନକୁ ଥରେ 3 ଲିଟର ପାଣିରେ 60 mlର ଗୋଟେ ନେଇ ଆସିବେ ଭିମେରାଲ। 3 ଲିଟର ପାଣିରେ 60 ml ଭିମେରାଲ ଗୋଟେ ନେଇ ଆସିବେ। 60 mlରୁ ଆପଣ ଫାଷ୍ଟ 3 ଲିଟର ପାଣିରେ ଦେବେ ଗୋଟେ କ୍ୟାପ୍, ତାପରେ ଦେଢ଼, ମାନେ ଗୋଟେ କ୍ୟାପ୍ ଦେବେ, ତାପରେ ଗୋଟେ କ୍ୟାପ୍ର ଅଧ କ୍ୟାପ୍ ପକାଇବେ। ହେଇଗଲା, ପକାଇଲେ ତାପରେ 7ରୁ 8 ଚୁଟକି ଆମର ଲେକ୍ସିନ୍ ପାଉଡ଼ର ଦେବେ। ଲେକ୍ସିନ୍ ପାଉଡ଼ର ଦେବ, 7 ଦିନ ଦେଲେ ପାରା ପୁରା ଭିତରୁ ଯେଉଁ ପାରା ବେମାର ଥିବ ଆଉ ଭିତରୁ ଯେଉଁ ପାରା ୱିକ୍ ଥିବ, 7 ଦିନ ଭିତରେ ରେଡ଼ି ହେଇଯିବ। ଆଉ ଯେଉଁ ପାରାକୁ ଶୁଖା କି ଥଣ୍ଡା, ଭାଇମାନେ ତାଙ୍କୁ କରିବେ ନାହିଁ। ଥଣ୍ଡା ଭଲ କରିବେ, ତାପରେ କରିବେ। ଆଉ ଯେଉଁ ପାରାଙ୍କୁ ଶୁଖା କି କ'ଣ ଥିବ କି ଗ୍ରୀନ୍ ବିଟ୍, ସେମାନଙ୍କୁ ଭାଇମାନେ ଟୋଟାଲି କରିଲେ ପାରାରେ ମରି ହେଇଯିବେ। ଭାଇମାନେ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।